ଯେପରି ସୁବାସିତ କସ୍ତୁରୀକୁ ଧାରଣ କରି ମଧ୍ୟ ମୃଗ ତାହାର ସୁଗନ୍ଧ ବୁଝିପାରେ ନାହିଁ, ସେହିପରି ମଣିଷ ଦେହରେ ମହାନତା ଗୁଣ ଭରି ରହିଥିଲେ ବି କ୍ୱଚିତ୍ ଲୋକମାନେ ତାଙ୍କୁ ଅନ୍ୟର ସେବା ମନୋବୃତ୍ତିରେ ସମର୍ପଣ କରିଥାନ୍ତି। ସେହିପରି ଜଣେ କର୍ମପରାୟଣ ନିଷ୍ଠାବାନ ବ୍ୟକ୍ତି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ। ତାଙ୍କର କିଛି ମହାନତାର ଦୃଶ୍ୟ କଏଦ ହୋଇଥିଲା ଆମ କ୍ୟାମେରାରେ, ଯାହାକି ରାତି ପ୍ରାୟ 9ଟା ସମୟରେ ଆରକ୍ଷୀ ଅଧୀକ୍ଷକ ଏବଂ ତାଙ୍କର କିଛି ସହଯୋଗୀଙ୍କ ସହିତ ଆସି ସହରର ବିଭିନ୍ନ ଛକ ରାସ୍ତାରେ ଥିବା ଅନାଥମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଉଥିଲେ। ହେଲେ ଏପରି ଦୃଶ୍ୟ ଦେଖି ମନରେ କିଛି ପ୍ରଶ୍ନ ଉଙ୍କି ମାରିଥିଲା। ତାପରେ କିଛି ଲୋକଙ୍କୁ ପଚାରି ବୁଝିବାରୁ ଏହାର ସତ୍ୟତା ଜଣାପଡ଼ିଥିଲା ଯେ ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଦିନେ କି ଦୁଇ ଦିନ ନୁହେଁ, ବରଂ ଲକ୍ଡାଉନ୍ ଘୋଷଣା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ଅସହାୟମାନଙ୍କୁ ଖାଇବାକୁ ଦେଉଛନ୍ତି। ସେପଟେ ସାଧାରଣତଃ ପୁଲିସ୍ ପ୍ରତି ଲୋକଙ୍କର ଭୟ ରହିଥାଏ, ସେ ପୁଣି ଯଦି ଏସ୍ପି ହୋଇଥାନ୍ତି ତାହେଲେ କଥା ସରିଲା। ଏପରିକି ସାଧାରଣ ଲୋକ କାହିଁକି ଅପରାଧୀଙ୍କର ମଧ୍ୟ ହୁସ୍ ଉଡ଼ିଯାଇଥାଏ। ହେଲେ ନିଜ ପଦର ମର୍ଯ୍ୟାଦା ରଖିବା ସହିତ ନିଜର ମହାନତା ପାଇଁ ଚର୍ଚ୍ଚାରେ ଏବେ ସୋନପୁର ଏସ୍ପି ଦେବୀ ପ୍ରସାଦ ଦାସ। ତେଣୁ ଏମିତି ଜଣେ ଭଦ୍ର ମଣିଷ, ହୃଦୟବାନ ବ୍ୟକ୍ତି, ପରୋପକାରୀ ଓ ଦରଦୀ ମଣିଷଙ୍କୁ କ'ଣ ବା କୁହାଯାଇପାରେ। କେତେବେଳେ ରାସ୍ତାକଡ଼ରେ ଅସହାୟ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇ ଘରେ ପହଞ୍ଚାଇବା ହେଉ ବା ରାସ୍ତାକଡ଼ରେ ଭୋକିଲା ଥିବା ଲୋକଙ୍କୁ ଖାଦ୍ୟ ଦେଇ ନିଜ ମହାନତାର ପରିଚୟ ଦେଉଛନ୍ତି। ଏପରିକି ଶୀତରାତିରେ ନିଜେ ଏସ୍ପି ବୁଲି ବୁଲି ଶୀତରେ ଥରୁଥିବା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ତେଣୁ ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ସୋନପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ନିଜ ବିଭାଗରେ କର୍ତ୍ତବ୍ୟ ନିଷ୍ଠା ଏବଂ ସଚ୍ଚୋଟ ପୁଲିସ ଅଧିକାରୀ ହେଉ କି ଜିଲ୍ଲା ଆଇନ ଶୃଙ୍ଖଳାକୁ ସଠିକ୍ ଢଙ୍ଗରେ ପରିଚାଳନା କରି ଜିଲ୍ଲାରେ ଅତି ପରିଚିତ ହୋଇପାରିଛନ୍ତି। ହେଲେ ନିଜର କର୍ତ୍ତବ୍ୟ ସହିତ ଆଉ ତାଙ୍କର ଏକ ଗୁଣ ହେଉଛି ମାନବ ସେବା, ଯାହାକି ସେ ମାନବ ସେବାକୁ ମାଧବ ସେବା ଭାବରେ ଗ୍ରହଣ କରି ଶୀତରାତିରେ ରାସ୍ତାକଡ଼ରେ ଯେଉଁ ଅସହାୟଙ୍କୁ ଦେଖୁଛନ୍ତି ତାଙ୍କ ଦୁଃଖ ବୁଝିବା ସହିତ ଶୀତବସ୍ତ୍ର ଓ ଖାଦ୍ୟ ଦେଉଛନ୍ତି ନିଜେ ଏସ୍ପି। ଅନ୍ୟପଟେ ଏବେ ପୁଲିସ୍ ପ୍ରତି ଥିବା ଲୋକଙ୍କ ଧାରଣା ବଦଳି ନାହିଁ। ହେଲେ ଏଠି ଦେବୀ ପ୍ରସାଦ ଦାସଙ୍କ ବ୍ୟକ୍ତିତ୍ୱ କିନ୍ତୁ ବିରଳ, ଯାହାକି ନିଜ ପଦବୀର ମର୍ଯ୍ୟାଦା ସହିତ ମଣିଷ ପଣିଆର କିଛି କର୍ତ୍ତବ୍ୟ ବି ଅଛି ବୋଲି ସେ ଭାବି ନେଇଛନ୍ତି। ତେଣୁ ଆଜି ସେ ନିଜ ବିଭାଗରେ ହେଉ କି ସାଧାରଣ ଲୋକଙ୍କ ପାଖରେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ତେବେ ତାଙ୍କର ସୁବର୍ଣ୍ଣପୁର ଜିଲ୍ଲାରେ କିଛି ଦିନର କାର୍ଯ୍ୟକଳାପ ଭିତରେ ସେ କରିଯାଇଥିବା କିଛି ମହତ୍ତ୍ୱପୂର୍ଣ୍ଣ କାମ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇଦେବ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏହି ମାସର ଶେଷ ତାରିଖରେ ସେ କାର୍ଯ୍ୟରୁ ଅବସର ନେଉଥିବାରୁ ସମସ୍ତଙ୍କ ମନରେ ଦୁଃଖ ଭରି ଆସୁଛି। ତେବେ ସେ ନିଜ କାର୍ଯ୍ୟରୁ ସିନା ଅବସର ନେଉଛନ୍ତି, କିନ୍ତୁ ଜିଲ୍ଲାବାସୀ ସବୁଦିନ ତାଙ୍କୁ ମନେ ରଖିବେ ନିଶ୍ଚୟ। ଆକ୍ଚୁଆଲି କହିବାକୁ ଗଲେ ଆମର ସୋନପୁର ଏସ୍ପି ବହୁତ ଭଲ, କାହିଁକି ତାଙ୍କର ବହୁତ ଅଭିନବ ପ୍ରୟାସ ରହିଛି। ଲକ୍ଡାଉନ୍ ଟାଇମ୍ରେ ବହୁତ ମାସ୍କ ବାଣ୍ଟିଛନ୍, ସାନିଟାଇଜର୍ ବାଣ୍ଟିଛନ୍, ପୁରା ପଡ଼ାପଡ଼ା ବୁଲି ବାକି ସାଇଡ୍ ସାଇଡ୍ ଗାଁମାନଙ୍କୁ ବି ଯାଇକିରି ଯେନ୍ ଯେନ୍ ଜାଗାରେ ଯେତିକି ବି ଭଲ କାମ ହେବା ସବୁ କରିଛନ୍। ପ୍ଲସ୍ କାଁ ହେଇଛି, ଯେନ୍ମାନେ ଏମାନେ ଗରିବ ଦୁଃଖୀମାନେ ଅଛନ୍ ସେମାନଙ୍କୁ ଖାଦ୍ୟ ପୁଡ଼ିଆ ବାଣ୍ଟିଛନ୍। ଆଉ ଏବେ ବି କାଁ ହେଉଛି, ଲକ୍ଡାଉନ୍ ସମୟରେ ତ ଯାହା କରୁଥିଲେ ଏବେ ବି ରିସେଣ୍ଟଲି ସବୁଦିନ ପ୍ରାୟଲି ସବୁଦିନ ସନ୍ଧ୍ୟାରେ ଆସିକିରି ଯେତିକି ବି ଅସହାୟ ଅଛନ୍, ବଜା ବାହୁରି ଯେନ୍ମାନେ ଅଛନ୍, ଯେନ୍ମାନେ ଗୋଲି ଖୋଲି ଯେନ୍ମାନେ ରହିଯାଉଛନ୍, ତାଙ୍କୁ ଆସିକିରି ଖାଦ୍ୟ ପୁଡ଼ିଆ ବାଣ୍ଟୁଛନ୍ ଗାଡ଼ିରେ ବୁଲି ବୁଲିକିରି। ଆକ୍ଚୁଆଲି ଏଇଟା ତ ବହୁତ ଦୁଃଖର କଥା ଶୁଣବାର୍ ଲାଗି ମିଳୁଛି ଯେ ସାର୍ଙ୍କର ରିଟାୟାର୍ଡ଼ମେଣ୍ଟ ହେଇଯାଉଛନ୍। ବୋଲେ ଏତ୍କି ବଡ଼ ବଢ଼ିଆ ଲୋକଟେ ଆମର ସୋନପୁର ଜିଲ୍ଲାରେ ଥିଲେ, ଯେନ୍ଟାକି ଆଜି ତାଙ୍କୁ ବିଦାୟ ଦେବାକେ ପଡ଼ବ ଆମକୁ, ଆଉ ସେଇଟା ବହୁତ ଖରାପ ଲାଗୁଛି ଆମକୁ। ଲୋକ କହେସନ୍ ମନୁଷ୍ୟ ସେବା କରବାରଟା ମହାପୁରୁଷ ସେବା କରବାର ସାଙ୍ଗେ ସମାନ ହେ। ହେନ୍ତା ଜଣେ ଲୋକ ଅଛନ୍ ସୋନପୁରର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସ ମହୋଦୟ, ଯିଏକି ନିଜର ଏତେ ବ୍ୟସ୍ତ ଚାକିରି କାଳ ଭିତରେ ବି ସମୟ ବାହାର କରିକି ଯେତେବେଳେ ଜେନେ ପାରବେ ନିହାତି ଗରିବ ଦୁଃଖୀମାନଙ୍କର ସେବା କରସନ୍। ଆପଣ ବୁଲୁଥିବେ ହଠାତ୍ ଦେଖିବେ ବସ୍ ଷ୍ଟାଣ୍ଡ ପାଖେ କେନେ ଗୋଟେ ନିରାଶ୍ର ଲୋକ ଅଛେ, ସେନେ ଆରକ୍ଷୀ ଅଧୀକ୍ଷକ ନିହାତି ପହଞ୍ଚିକି ତାକେ କିଛି ନା କିଛି ସାହାଯ୍ୟ କରିଥିବା, ଏଦର ଆର୍ଥିକ ଭାବରେ ହଉ, କିଛି କପଡ଼ା ହଉ, କି ଖାଇବାର୍କେ ହଉ। ବିଭିନ୍ନ ସମୟରେ ଆମେ ତାହାକୁ ଦେଖିପାର୍ମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବାରଣ୍ଡାରେ ଚାଲୁଥିବେ, କେନେ ଦୁଃଖୀ ରୁଖି ଯିଏ ଅଛନ୍, କିଛି ଅସୁବିଧାରେ ପଡ଼ିଛନ୍, ତାଙ୍କୁ ସାହାଯ୍ୟ କରିବା ଲାଗି ସେ ପହଞ୍ଚି ଯାଇଥିଲେ। ଏବଂ ବିଶେଷ କରି
କରୋନା ମହାମାରୀ ଯେନ୍ ପିରିୟଡ଼ରେ ହେଇଛେ, ଇ ପିରିୟଡ଼ରେ ବହୁତ ଲୋକ ଅସୁବିଧା ପାଇଛନ୍ ଏବଂ ସେ ସମୟରେ ଇ ମନୁଷ୍ୟର ସେବା କରବାରଟାକେ ନିଜର ଧର୍ମ ଭାବିକିରି ଯେନ୍ କିଛି ଲୋକ ଆଗ୍କେ ଆସିଛନ୍ ଏବଂ ସୁବିଧା ଅସୁବିଧା ଲୋକର ଦେଖିକିରି ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍, ସେମାନଙ୍କର ଭିତରେ ସୋନପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦେବୀ ପ୍ରସାଦ ଦାସ ହେଉଛନ୍ ଆର୍ ଜଣେ ଗୋଟେ ନିରୁତା ମଣିଷ, ମନୁଷ୍ୟକେ ଭଲ ପାଇଲା ନାଖେନ୍, ମନୁଷ୍ୟ ଏତେ ବଡ଼ ପଦବୀରେ ଥାଇକିରି ବି ସେ ମନୁଷ୍ୟ ପନିଆ ନାଇଁ ଭୁଲି, ଏବଂ ପଦପଦବୀ ଲୋକର ସେବା କରବାର୍ ଲାଗି ଗୋଟେ ସୁଯୋଗ ସୃଷ୍ଟି କରସି, ତାର ଉଦାହରଣ ସେ ସୃଷ୍ଟି କରିଛନ୍। ମୁଇଁ ଏ ଅବସରରେ ନିହାତି ଭାବରେ ବହୁତ ବହୁତ ସାଧୁବାଦ ଦେମି ଶ୍ରୀ ଦାସ ମହୋଦୟଙ୍କୁ, ଏବଂ ତାଙ୍କନୁ ନିହାତି ଭାବରେ ଆମେମାନେ ବି ଅନୁପ୍ରେରିତ ହେଇଛୁ ଏବଂ ସମସ୍ତେ ଅନୁପ୍ରେରିତ ହେବା ଉଚିତ ବୋଲିକରି ମୁଇଁ ଅବସରରେ ନିହାତି କହିମି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।